ମନୋବଳ ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। 72 ବର୍ଷ ବୟସରେ ବି ଦେଉଛନ୍ତି ଶିକ୍ଷାଦାନ। 55 ବର୍ଷ ଧରି ଚାଟଶାଳୀରେ ତିଆରି କରୁଛନ୍ତି ମଣିଷ। ଏହି ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାରଡାଙ୍ଗ ଗାଁର ରାମଚନ୍ଦ୍ର ଭୋଳ। ଆଉ ଏ ଯେଉଁ ଚାଟଶାଳୀଟି ଦେଖୁଛନ୍ତି ଏ ହେଉଛି ଦିବ୍ୟାଙ୍ଗ ରାମସାରଙ୍କ ମଣିଷ ତିଆରି କାରଖାନା। ବୟସ 72 ଟପିଲାଣି ରାମ ସାରଙ୍କୁ। ଛୋଟବେଳୁ ପୋଲିଓ ରୋଗରେ ଶିକାର ହୋଇ ଚାଲିପାରୁନାହାନ୍ତି, କିନ୍ତୁ ଆଜିକୁ 55 ବର୍ଷ ହେବ ଶିକ୍ଷାଦାନ କରି ଅନେକ ଛାତ୍ରଛାତ୍ରୀଙ୍କୁ ମଣିଷ ଭଳି ମଣିଷ କରିଛନ୍ତି। ତାଙ୍କରି ପାଖରୁ ଶିକ୍ଷା ଲାଭ କରି ଆଜି କିଏ ଡାକ୍ତର ତ କିଏ ପ୍ରଶାସନିକ ଅଧିକାରୀ, ପୁଣି ଆଉ କିଏ ବିଦେଶରେ ପ୍ରତିଷ୍ଠିତ। ମୋତେ 14 ବର୍ଷ ବୟସ ହୋଇଥିଲା, ମୁଁ ସେଠୁ ଆରମ୍ଭ କରିଛି। 58 ବର୍ଷ କାଳ ପରେ ଶିକ୍ଷାଦାନ କରିଛି। ମୁଁ ଜଣେ ଭିନ୍ନକ୍ଷମ ଲୋକ ହିସାବରେ ଯେଉଁ ଦୁର୍ବଳତାଟା ପ୍ରାୟ ମୋ ମନ ଭିତରକୁ ଆସୁନି, କି ନିଜ ପାଇଁ ଦୁଃଖ ପ୍ରକାଶ କରିବାର ସମୟ ମୁଁ ପାଏନା। ଯେ ଶିକ୍ଷାଦାନ କରୁ କରୁ ଯଦି ମୋର ଜୀବନର ଅନ୍ତିମ ସମୟ ଆସିଯାଆନ୍ତା ତେବେ ସେ ପର୍ଯ୍ୟନ୍ତ ମୋତେ କାର୍ଯ୍ୟକ୍ରମରତ ରହିପାରନ୍ତି, ବହୁତ ଖୁସି ହୁଅନ୍ତି। ସାର୍ ବହୁତ ଭଲ ପଢ଼ାନ୍ତି, ସାର୍ ନିଶ୍ଚିନା ନିଜ ଗୋଡ଼ରେ ନିଜେ ଚାଲିପାରୁନାହାନ୍ତି, କିନ୍ତୁ ବହୁତ ପିଲାଙ୍କୁ ସାର୍ ନିଜ ଗୋଡ଼ରେ ଠିଆ କରିଛନ୍ତି। ସାର୍ଙ୍କ ଠାରୁ ପିଲା ବହୁତ ଇଞ୍ଜିନିୟର ଡକ୍ଟର ହୋଇକି ଏଠୁ ସାର୍ ଗଢ଼ି ତୋଳିଛନ୍ତି। ଏବେ ବି ସେମାନେ ଆସୁଛନ୍ତି ସାର୍ଙ୍କୁ ଦେଖା କରିବା ପାଇଁ, ସାର୍ ସାର୍ ତାକୁ ଦେଖି ବହୁତ ଖୁସି ହେଉଛନ୍ତି। ଆଉ ସାର୍ ବହୁତ ଭଲ ପଢ଼ାନ୍ତି, ସାର୍ ପ୍ରଥମରୁ ଦଶମ ଯାଏଁ ପଢ଼ାନ୍ତି। ସାର୍ଙ୍କ ପାଖକୁ ଦିନକୁ ପ୍ରାୟ 150-200 ଭିତରେ ପିଲା ଆସନ୍ତି ପାଠ ପଢ଼ିବା ପାଇଁ। ରାମ ସାର୍ ଜଣେ ଭଲ ଶିକ୍ଷକ, ଆଦର୍ଶ ଶିକ୍ଷକ, ସେ ବହୁତ ଭଲ ପାଠ ପଢ଼ାନ୍ତି। ସାହିତ୍ୟ ସେ ବହୁତ ଭଲ ପାଠ ପଢ଼ାନ୍ତି, ଆମେ ବୁଝି ନପାରି ତାଙ୍କୁ ପଚାରୁ, ସେ ଗୋଟି ଗୋଟି କରି ବୁଝାନ୍ତି, ଲାଇନ୍ କରି ବୁଝାନ୍ତି, ସେ ଶବ୍ଦ ତ ଡାକନ୍ତି, ଆମେ ସାଙ୍ଗେ ସାଙ୍ଗେ ପାଠ ବି ପଚାରନ୍ତି। ମାତ୍ର ସପ୍ତମ ଶ୍ରେଣୀ ଯାଏଁ ପଢ଼ିଥିବା ଓ ପରେ ଦଶମ ଶ୍ରେଣୀ ଶିକ୍ଷା ସମାପ୍ତ କରିଥିବା ରାମ ସାର୍ ଏହି ଚାଟଶାଳୀରେ ଦୀର୍ଘ 55 ବର୍ଷ ଧରି ମଣିଷ ତିଆରି କରି ଆସୁଛନ୍ତି। ପ୍ରଶାସନ ପକ୍ଷରୁ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଲାଗି ଉଦ୍ଦିଷ୍ଟ ସମସ୍ତ ସୁବିଧା ସୁଯୋଗ ପାଇଥିଲେ ବି ଏଯାଏଁ ତାଙ୍କ ଶିକ୍ଷାଦାନକୁ ସରକାରୀ ପ୍ରୋତ୍ସାହନ କି ସରକାରୀ ସମ୍ମାନ ମିଳିପାରିନାହିଁ। ଦଶମ ଯାଏଁ ପଢ଼ିଛୁ, ଦଶମ ସାହିତ୍ୟ ବିଷୟ ଆମକୁ ପଢ଼ାନ୍ତି, ଏଇଠି ଆମେ ପଢ଼ିକି ସବୁ ମଣିଷ ହେଇଛୁ। ମୋ ନିଜ ଝିଅକୁ ବି ମୁଁ ଏଇଠି ଛାଡ଼ୁଛି। 1964 ମସିହାରୁ ସେ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ କରିଛି। ମୁଁ ସେହି ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲି, ସେଇଠୁ ମୁଁ ଦେଖୁଛି ଗୋଟେ ଛୋଟ ଘର ଥିଲା ପଡ଼ାର, ସେଇଠି ବସି ପିଲାକୁ ଯେତେବେଳେ ଶାରୀରିକ ଭାବରେ ବିକଳାଙ୍ଗ ବ୍ୟକ୍ତି ଆଉ କିଛି ତ କାମଦାମ କରିପାରିଲେନି, ଅବସର ସମୟଟା କାଟିବା ପାଇଁ ପିଲାମାନଙ୍କୁ କିଛି କିଛି ଶିଖେଇଲି ଆଉ। ଆଉ ପିଲାମାନେ ମଧ୍ୟ ବହୁତ ସଂଖ୍ୟାରେ ତାଙ୍କ ପରେ ଆସି ଶିକ୍ଷା ଗ୍ରହଣ କଲେ, ଆଉ ପିଲାମାନଙ୍କର ଅଭିଭାବକମାନେ ସେମାନେ ମଧ୍ୟ ଇଏ ଯେହେତୁ ଅନ୍ୟ କାମରେ ନିୟୋଜିତ ନାହାନ୍ତି, ଇଏ ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ଦେଇପାରିଲେ, ସେଥିପାଇଁ ଅଧିକ ପିଲା ଆଉ ଅଭିଭାବକ ଆକର୍ଷିତ ହୋଇ ତାଙ୍କ ପାଖରେ ପଢ଼ିବାକୁ ଆସୁଥିଲେ। ଲୋକଲୋଚନକୁ ଆସିପାରିନି, ଆପଣମାନଙ୍କ ଭଳିଆ ନ୍ୟୁଜ୍ ଏଜେନ୍ସିମାନେ ଯଦି ଲୋକଲୋଚନକୁ ତାଙ୍କୁ ଆଣିବେ ତାହେଲେ ନିଶ୍ଚିତ ଭାବରେ ସେ ରାଷ୍ଟ୍ରପତି କିମ୍ବା ରାଜ୍ୟପାଳଙ୍କ ପୁରସ୍କାର ପାଇବା ପାଇଁ ଉଦ୍ଧାର ହେବେ। ରାମ ସାର୍ଙ୍କ ଶିକ୍ଷକତା ପ୍ରତି ରହିଥିବା ତ୍ୟାଗ ଓ ସଂଘର୍ଷ ଆଉ ଭଲ ପାଇବା ଆଜି ବି ଲୋକଲୋଚନକୁ ଆସିପାରିନି। ଖବରର ପ୍ରସାରଣ ପରେ ଯଦି ରାମ ସାର୍ଙ୍କୁ ସମ୍ମାନ ଟିକିଏ ମିଳିପାରନ୍ତା ତାହିଁ ତାଙ୍କ ଲାଗି ଶ୍ରେଷ୍ଠ ସମ୍ମାନ ହୋଇପାରନ୍ତା ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମତ ପୋଷଣ କରିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ହିମାଦ୍ରୀ ଭୂଷଣ ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।